ଆଜ୍ଞା ଦେଖନ୍ତୁ, ମୋର ମୋ ସ୍ୱାମୀ ଦରକାର। ମୋ ସ୍ୱାମୀର ସେ ଯେ ଟୋକି ଯୋଉ ଯାଇଛି, ସେ ଟୋକିର ହିଁ ହାତ ଅଛି, ତା ବାପ ଘରର ହିଁ ହାତ ଅଛି, ଆଉ କାହାର ହାତ ନାହିଁ। ମୋ ସ୍ୱାମୀ ଏମିତି କାମ କେବେ ବି କରିନଥିବ, ତାକୁ ବାଧ୍ୟ କରାଯିବା ହେଇଛି, ତାକୁ ଷଡ଼ଯନ୍ତ୍ର କରିକି ତାକୁ ନେଇଛନ୍ତି, ଆଉ ତାକୁ ନେଇକି ସେଥିପାଇଁ ତାକୁ ବାହାରକୁ ପଠିଆ ଦିଆଯାଉଥିଲା। ଆଉ ମୁଁ ମୋ ସ୍ୱାମୀ ମୋ ପାଖକୁ ହିଁ ଆସିବା ଦରକାର। ମୋର ମୁଁ ମୋ ସହ କୋର୍ଟ ମ୍ୟାରେଜ କରିଛନ୍ତି, ମୋ ପାଖରେ ପେପର ଅଛି। ଯାଉ ଯାଉ ତ ଯାଇକି ମାନେ କରିନଥିବେ ନା ମ୍ୟାରେଜ, ତା ସହିତ ମୋ ସହିତ ମ୍ୟାରେଜ କରିଛନ୍ତି, ମୋର ବି ପେପର ଅଛି। ଆଜ୍ଞା ଆଜ୍ଞା।